ଗଡ଼ଗଠ ଠାରେ ବାଲ୍ୟ ବିବାହ ରୋକିବା ପାଇଁ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକ ଗଡ଼ଗଠ ଗ୍ରାମ ଠାରେ ବାଲ୍ୟ ବିବାହ ରୋକିବା ପାଇଁ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ସଚେତନତା କାର୍ଯ୍ୟକ୍ରମ KSCF YCDS ଜନକଲ୍ୟାଣ ପ୍ରତିଷ୍ଠାନର ମିଳିତ ଉଦ୍ୟମରେ ଅନୁଷ୍ଠିତ ହୋଇଯାଇଥିବା ବେଳେ ଗଡ଼ଗଠ ଗ୍ରାମର ଅଙ୍ଗନବାଡ଼ି କେନ୍ଦ୍ର ଠାରେ ଏହା ଅନୁଷ୍ଠିତ ହୋଇଥିଲା। ଏହି ସଚେତନତା କାର୍ଯ୍ୟକ୍ରମରେ ପ୍ରୋଗ୍ରାମ ଅଧିକାରୀ ଡି ନାଗାରତ୍ନମ, CDPO ସରୋଜିନୀ ବେହେରା, କେ କାଳିଶ୍ୱରୀ, ସୁଲୋଚନା ପ୍ରଧାନ, ଅକ୍ଷୟ ମହାନ୍ତି ପ୍ରମୁଖ ଯୋଗଦେଇ ବାଲ୍ୟ ବିବାହକୁ କିଭଳି ଭାବେ ରୋକାଯାଇ ପାରିବ ସେ ନେଇ ଲୋକଙ୍କୁ ବକ୍ତବ୍ୟ ମାଧ୍ୟମରେ ସୂଚିତ କରାଇଥିଲେ। ଏହି କାର୍ଯ୍ୟକ୍ରମରେ ବହୁ ବରିଷ୍ଠ ନାଗରିକମାନେ ଯୋଗ ଦେଇଥିବା ବେଳେ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ଅନୁଷ୍ଠାନର ବିପିନ, ଅଞ୍ଜନ, ଅଜୟ ଓ ସେବତୀ। ବ୍ୟୁରୋ ରିପୋର୍ଟ, କେଟିଭି। ଆସନ୍ତୁ ଆମ ଗ୍ରାମ ପଞ୍ଚାୟତରୁ ଓ ଆମ ଜିଲ୍ଲାରୁ ସମସ୍ତେ ମିଳିମିଶି ଏହି ବ୍ୟଧିକ ଦୂର କରିବା। ଯେଉଁ ପିତାମାତା ଓ ଅଭିଭାବକ ନିଜ ସନ୍ତାନକୁ କିମ୍ବା ଅନ୍ୟ ସନ୍ତାନକୁ କିମ୍ବା କରାଇବାରେ ସହଯୋଗ କରନ୍ତି ସେମାନଙ୍କୁ ଆଇନ ଅନୁଯାୟୀ କଠୋର ଦଣ୍ଡର ବ୍ୟବସ୍ଥା ରହିଛି। ବାଲ୍ୟ ବିବାହ ଯେଉଁଠି ପ୍ରସ୍ତାବ ଚାଲିଛି କିମ୍ବା ବିବାହ କାର୍ଯ୍ୟ ଚାଲୁଅଛି ନିର୍ଦ୍ଦିଷ୍ଟ ପଦାଧିକାରୀଙ୍କୁ ଜଣାଇବା ଆମ ସମସ୍ତଙ୍କର କର୍ତ୍ତବ୍ୟ। ଆମ ନଜରକୁ ଆସିଲେ ଟୋଲ୍ ଫ୍ରି ନମ୍ବର 112 ଓ ଶିଶୁ ହେଲ୍ପ ହେଲ୍ପଲାଇନ୍ ନମ୍ବର 1098 ଏବଂ ସମନ୍ୱିତ ଶିଶୁ ପ୍ରକଳ୍ପ ଅଧିକାରୀ ସରଡ଼ା ଏହି ନମ୍ବର 8763888 9414 ଜଣାଇବେ ଏବଂ ସ୍ଥାନୀୟ ପୋଲିସକୁ ଜଣାଇବା। ଅତଏବ ଆମେ ସମସ୍ତେ ମିଳିମିଶି ବାଲ୍ୟ ବିବାହ ବିରୋଧରେ ସାମୂହିକ ସ୍ତର ଉତ୍ତୋଳନ କରିବା ସହିତ ବାଲ୍ୟ ବିବାହ ମୁକ୍ତ ଗଠନ କରିବା ଲାଗି ହାତ ମିଳାଇବା।